ଗଣତନ୍ତ୍ରର ଅର୍ଥ ଲୋକ ଶାସନ। କୌଣସି ଦେଶ, ରାଜ୍ୟ କିମ୍ବା ଏକଛତ୍ର ଶାସକ ଦ୍ୱାରା ଶାସିତ ନ ହୋଇ ଦେଶର ଜନସାଧାରଣ ନିଜେ ନିଜକୁ ଶାସନ କରିବାକୁ, ନିଜ ଦ୍ୱାରା ନିଜେ ଶାସିତ ହେବାକୁ ଗଣତନ୍ତ୍ର ଶାସନ କୁହାଯାଏ। ଅଧୁନାତନ ବିଶ୍ୱରେ ପ୍ରଚଳିତ ଶାସନ ବ୍ୟବସ୍ଥା ମଧ୍ୟରେ ଗଣତନ୍ତ୍ର ହେଉଛି ସର୍ବୋତ୍କୃଷ୍ଟ ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନଙ୍କର ଶାସନ ଥାଏ, ଯେଉଁଥିରେ ସଂଖ୍ୟାଗରିଷ୍ଠର ଶାସନ ଚାଲେ, ଯେଉଁଥିରେ ଲୋକମାନଙ୍କର ମତ ଅନୁଯାୟୀ ସରକାର ଗଠିତ ହେଉଥାଏ, ଯେଉଁଥିରେ ରାଜନୈତିକ ଦଳମାନେ ସରକାରରେ ଅଂଶଗ୍ରହଣ କରିଥାନ୍ତି ଏବଂ ସରକାର ଗଠନର ବଳିଷ୍ଠ ଆଉ ପ୍ରମୁଖ ଭୂମିକା ତୁଲାଇଥାନ୍ତି। ଏସବୁ ଭିତରେ ଭାରତ ହେଉଛି ଏକ ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର, ଯେଉଁଠାରେ ଲୋକମାନଙ୍କର ଶାସନ ଚାଲେ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ସମସ୍ତ ଲୋକମାନେ ସେମାନଙ୍କର ମତଦାନ କରିଥାନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସାବାଳକ ନାଗରିକମାନେ ସେମାନଙ୍କ ମତଦାନ ଦ୍ୱାରା ସରକାର ଗଠନ କରିବା ପାଇଁ ଉଦ୍ୟମ କରିଥାନ୍ତି ଏବଂ ନିଜର ମତଦାନ ଦ୍ୱାରା ସରକାରରେ ଭାଗିଦାର ହୋଇଥାନ୍ତି। ଏ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ରାଜତନ୍ତ୍ର ଏକ ଛତ୍ରବାଦ ପରି ଶାସନ ବ୍ୟବସ୍ଥାକୁ ଏହା ପତନ କରି ବର୍ତ୍ତମାନ ବିଶ୍ୱରେ ସର୍ବାଦୃତ ଶାସନ ବ୍ୟବସ୍ଥା ରୂପରେ ଏହା ପ୍ରତିଷ୍ଠିତ ହୋଇଛି। ଏଥିରେ ଆମର ଦୁଇ ପ୍ରକାର ଗଣତାନ୍ତ୍ରିକ ଶାସନ ଦେଖାଯାଇଥାଏ, ତଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର। ଯେଉଁ ରାଷ୍ଟ୍ରରେ ଲୋକମାନେ ସିଧାସଳଖ ମତଦାନ କରି ସେମାନଙ୍କର ରାଷ୍ଟ୍ର ମୁଖ୍ୟଙ୍କୁ ନିର୍ବାଚିତ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ କୁହାଯାଏ ଏବଂ ଯେଉଁ ରାଷ୍ଟ୍ରରେ ଜନସାଧାରଣ ସେମାନଙ୍କ ନିର୍ବାଚିତ ଜନପ୍ରତିନିଧିମାନଙ୍କ ଦ୍ୱାରା ସେମାନଙ୍କ ରାଷ୍ଟ୍ର ମୁଖ୍ୟକୁ ନିର୍ବାଚିତ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଉଦାହରଣ ହେଉଛି ସୁଇଜରଲ୍ୟାଣ୍ଡ ଓ ପରୋକ୍ଷ ଗଣତନ୍ତ୍ରର ଉଦାହରଣ ହେଉଛି ଭାରତ। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର 3ଗୋଟି ଉପାଦାନ ରହିଛି, ତଥା ଗଣ ଭୋଟ, ଗଣ ଉଦ୍ୟୋଗ ଆଉ ପ୍ରତ୍ୟାହାର। ଗଣ ଭୋଟର ଅର୍ଥ ସରକାର କୌଣସି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ସେ ଜନସାଧାରଣଙ୍କର ମତାମତ ଲୋଡ଼ିଥାନ୍ତି। ଜନସାଧାରଣଙ୍କ ସଂଖ୍ୟାଗରିଷ୍ଠ ମତ ଉପରେ ହିଁ ସେହି ଯୋଜନାଟି ଆଇନରେ ପରିଣତ ହୋଇଥାଏ ଏବଂ ଗଣ ଉଦ୍ୟୋଗରେ ଜନସାଧାରଣ ଯଦି ନିଜ ତରଫରୁ କୌଣସି ଆଇନର ଆବଶ୍ୟକତା କରନ୍ତି, ସେତେବେଳେ ଆଇନର ଚୂଡ଼ାନ୍ତ ବିବରଣୀ ସେମାନେ ଉଲ୍ଲେଖ କରି ସରକାରଙ୍କୁ ଜଣାଇଥାନ୍ତି। ସରକାରଙ୍କର ସଂଖ୍ୟାଗରିଷ୍ଠ ମତ ଏବଂ ଜନସାଧାରଣଙ୍କ ସହଯୋଗରେ ଏ ଆଇନରେ ପରିଣତ ହୁଏ ଏବଂ ପ୍ରତ୍ୟାହାରରେ କୌଣସି ନିର୍ବାଚିତ ଜନପ୍ରତିନିଧି ଯଦି ଆଇନ ଅନୁଯାୟୀ ଶାସନ ବ୍ୟବସ୍ଥା ପ୍ରବର୍ତ୍ତନ ନ କରନ୍ତି, ତେବେ